ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ପ୍ରତିଭା ପରିଚାଳନା କଲେ ବସ୍ତା ବିଧାୟିକା। ବାଲେଶ୍ୱର ଜିଲ୍ଲା ବସ୍ତା ନିର୍ବାଚନ ମଣ୍ଡଳୀ ବସ୍ତା ବିଜୁ ଜନତା ଦଳ ପକ୍ଷରୁ ଦଳର ସଭାପତି ତଥା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଚିକିତ୍ସା ପାଇଁ ମୁମ୍ବାଇ ଯାଇଥିବା ବେଳେ କିପରି ସୁରୁଖୁରୁରେ ଅସ୍ତ୍ରୋପଚାର ହେବା ସହ ସେ ସୁସ୍ଥ ହୋଇ ଓଡ଼ିଶାକୁ ଫେରିଆସିବେ ସେଥିନେଇ ବସ୍ତା ବିଧାୟିକା ସୁବାସିନୀ ଜେନାଙ୍କ ତତ୍ତ୍ୱାବଧାନରେ ବସ୍ତା ଈଶ୍ୱରପତି ମନ୍ଦିରଠାରେ ରବିବାର ସନ୍ଧ୍ୟାରେ ବସ୍ତା ବିଜେଡି ବ୍ଲକ ସଭାପତି ଅନିଲ କୁମାର ମହାନ୍ତି, ବ୍ଲକ ଅଧ୍ୟକ୍ଷା ଅଞ୍ଜଳି ଦାସ, ଜିଲ୍ଲା ପରିଷଦ ସଭ୍ୟ ଦେବିକା ସୋରେନ, ଲକ୍ଷ୍ମୀଧର ଦାସ, ମହାଦେବ ଦାସ, ସୁବ୍ରତ ପଣ୍ଡା, ରଞ୍ଜନ ଧଳ, ଶିବାଜୀ ଭଞ୍ଜ, ପ୍ରଦୀପ ବିଶ୍ୱାଳ, ଦେବେନ୍ଦ୍ର ବେହେରା, ଜୟପ୍ରକାଶ ବେହେରା, ଦେବାଶିଷ କର, ପ୍ରଦୀପ ବେହେରା, ଗୌତମ ଦାସ ସମେତ ବହୁ ବିଜେଡି ସଦସ୍ୟ ଓ କର୍ମକର୍ତ୍ତା ଯୋଗଦେଇ ଦୀପ ପ୍ରଜ୍ୱଳନ କରି ପୂଜାର୍ଚ୍ଚନା କରିବା ସହିତ ମୁମ୍ବାଇରେ ଚିକିତ୍ସାଧୀନ ଥିବା ନବୀନ ପଟ୍ଟନାୟକଙ୍କର ଅସ୍ତ୍ରୋପଚାର ସଫଳତାର ହେଉଥିବାରୁ ପ୍ରଭୁଙ୍କ ନିକଟରେ ଦୀପ ପ୍ରଜ୍ୱଳନ କରି ଆଶୁ ଆରୋଗ୍ୟ କାମନା କରିଛନ୍ତି। ବ୍ୟୁରୋ ରିପୋର୍ଟ ମହିମା ଟିଭି। बस्ता ब्लॉक बस्ता ठारे ईश्वरवर्ती मंदिर पाखरे ठाकुरंक पाखरे आमे समस्ते मिलित भावरे आमर 4.5 कोटी ओडियांकर प्राणर स्पंदन पूर्वतन मुख्यमंत्री माननीय श्रीजुक्त नवीन पट्टनायक पूजा अर्चना करिछु एवं दीप प्रज्वलन करिछु। ठाकुरंक पाखरे प्रार्थना करिछु जे आम मुख्यमंत्री शीघ्र सुस्थ हुंतु तांकर आशु आरोग्य कामना करुछु। आमे समस्ते से शीघ्र सुस्थ होई आम ओडिशावासी सेवा करंतु एही प्रभुଙ୍କ पाखरे कामना।